सुना झुलण रे झुलुची देखो कने बाहु झुलणा रे तार राधिका माए। ଦୋଳ ମଣ୍ଡପରେ ବସିଛନ୍ତି। ଆଉ କେମିତି କ'ଣ ମହାପ୍ରଭୁଙ୍କର ଯାତ୍ରା କେମିତି କ'ଣ ହେଉଛି ପାଳନ କରାଯାଉଛି ଆଜି ଆମକୁ ଜାଣିବାକୁ ଚାହୁଁଛୁ। ଦଶମ ଠାକୁର ବାହାରନ୍ତି, ଆଜ୍ଞା ଦଶମଠୁ 6 ଦିନ ଠାକୁର ବାହାରନ୍ତି। ପୂର୍ଣ୍ଣିମା ଦିନ ରାତିରେ ମିଳନ ହୁଏ। ଆଜ୍ଞା ମିଳନ ହେଇକି ଠାକୁର ଆଜି ଭୋରୁ ସକାଳୁ ଯିବେ। ଏଇ ଯୋଉ ମେଲଣଟା ହେଉଛି ଠାକୁରଙ୍କର କ'ଣ ଏଇ ଲୋକାଲ ଲୋକ ଗାଁର ଲୋକ ନା ବାହାରୁ ସବୁ ଲୋକ ଆସନ୍ତି? ବାହାର ଲୋକ ଆମର ଆଜ୍ଞା ଆମେ କୁଆଡ଼େ ଶୁଣିଲୁ ମହାପ୍ରଭୁଙ୍କର ବାଣ କୁଆଡ଼େ ଫେମସ୍ ଏଠି ମାନସିକ ବାଣ କିଛି କିଣା ହୁଏନି। ଆଉ ଆମେ ବି ଯୋଉ ଶୁଣିଲୁ ଯୋଉ ମ୍ୟୁଜିକ୍ ଏଇଟା ଯୋଉ ବ୍ୟାଣ୍ଡ ପାର୍ଟି ସବୁ ବାଜା ପାର୍ଟି ସବୁ ଆସୁଛନ୍ତି ମାନସିକ ପାଖାପାଖି 10 ଲକ୍ଷ ଟଙ୍କାର ବାଣ ଫୁଟାଉଛି। ଶାନ୍ତି ଶୃଙ୍ଖଳାରେ କିଛି ମଦ ପାଣି କିଛି ନାହିଁ ଠାକୁରଙ୍କ ପାଖରେ। ବହୁତ ଜାତିସୁନା ପୁଲିସ ପ୍ରଶାସନ ବି ଭଲ ଆମକୁ ସହଯୋଗ କରୁଛି। ଆଜ୍ଞା ଦର୍ଶନ କରିବା ପାଇଁ କଳା ପଛରେ ବିହୁଡ଼ି ଗହଳେ ଯାଇ ନଦୀ ସେ ଶ୍ରୀମୁଖ ନବରତ୍ନ ମାଳା ଯେ କସ୍ତୁରୀ ଦେଖ ଦେଖ Subscribe now and press the bell icon. Never miss an update.